ହାଏ ସାଙ୍ଗମାନେ, ଦେଖନ୍ତୁ ଏଇଟା କେଉଁ ଫୁଲ? ମନ୍ଦାର ଫୁଲ। ଆପଣମାନେ ଜାଣିଛନ୍ତି ଏଇଟା କେଉଁ ମାଆଙ୍କର ବହୁତ ପସନ୍ଦ। ଆଉ ଆଜି ଚାଲନ୍ତୁ ତାଙ୍କରି ପାଖକୁ ଯିବା। ତ ସକାଳୁ ଉଠି ନିଜେ ଫୁଲ ତୋଳି ଆମେ ବାହାରି ପଡ଼ିଥିଲୁ। ଦେଖନ୍ତୁ, ମୁଁ ଆଉ ତା ପାପା ଆଉ ଆମ ପାପୁ ତିନି ଜଣ ବାହାରି ପଡ଼ିଥିଲୁ। ଘର ଲୋକ କେହି ବି ଯାଇନଥିଲେ, ମନ ଟିକେ ଦୁଃଖ ହେଇଯାଇଥିଲା। ସମସ୍ତେ ବିଜି ଥିଲେ ଯେ ଯେ କାମରେ। ତାପରେ ଏଠି ଆମେ ଗଲା ପରେ ଦେଖନ୍ତୁ, ଟୋଲ୍ ଗେଟ୍ ପରେ ପରେ, ଟୋଲ୍ ଗେଟ୍ ପଡ଼ିଲା। ଟୋଲ୍ ଗେଟ୍ ପରେ ପରେ ଗୋଟେ ଆମେ ରାସ୍ତାରେ ଗଲାବେଳେ ଜଣେ ମାଆଙ୍କ ପୀଠ ଥିଲା। ସେଠି ତା ପାପା ସବୁବେଳେ ଆସିଲେ ସେଇଠି ପ୍ରଣାମ କରିକି ଯାଆନ୍ତି। ମୁଁ ଯାଇନଥିଲି, ତା ପାପୁ ଆଉ ପାପା ଯାଇଥିଲେ। ତାପରେ ଆସିଲା ପରେ ପାପୁର ପୁରା ଜିଦି ଯେ ପାପା, ମୁଁ ଟିକେ ଗାଡ଼ି ଚଲେଇବି। ସେ ତ ଛୋଟ ଛୁଆ, ବୁଝେନି। ତା ଜିଦି ପାଇଁ ତାକୁ ଟିକେ ବସେଇକି ଧରେଇ ଦେଲେ। ତାପରେ ଆମେ ଚାଲିଲୁ ଆଜ୍ଞା। ଏଠି ଦେଖନ୍ତୁ, ଆମେ ଗଲା ଭିତରେ ଗୋଟେ ବ୍ରିଜ୍ ପଡ଼େ। ତ ସେ ବ୍ରିଜ୍ଟା ଦେଖନ୍ତୁ, ଏଇଟା ଇଂରେଜ ମାନେ ବନେଇଥିଲେ। ତ ଆମେ ଆସିକି ପହଞ୍ଚିଗଲୁ ଘଟଗାଁରେ। ଆଜି ଗୁରୁବାର ଥିଲା। ଗୁରୁବାରରେ ବି ଘଟଗାଁ ବହୁତ ଭିଡ଼ ଥିଲା। ଆଉ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, ମନ ଆତ୍ମା ତୃପ୍ତି ହେଇଯାଏ ଆଜ୍ଞା। ଏଇଠି ଦେଖନ୍ତୁ, ନଡ଼ିଆ ଆମେ ନେଉଥିଲୁ। ଆମକୁ ବହୁତ ସାରା, ମତଲବ 25ଟା ନଡ଼ିଆ ନେବାର ଥିଲା ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଏଠି ଆସିକି ସେ ଦୋକାନ ଭାଇନାଙ୍କ ପାଖରେ ପହଞ୍ଚି ଯାଇଥିଲୁ। ସେ ଦୋକାନ ଭାଇନା ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଗୋଟା ଡଲାଟାକୁ ସଜେଇଛନ୍ତି। ପୁରା ମାଆଙ୍କ ଭଳିଆ ସଜେଇ ଦେଇଛନ୍ତି। ନଡ଼ିଆ, ତାଙ୍କର ଓଢ଼ଣୀ, ତାଙ୍କର ମୁକୁଟ, ତାଙ୍କର ସବୁ ଏତେ ବଢ଼ିଆ ଲାଗୁଥିଲା ଦେଖିକି। ଡାଲା ପୁରା ମାଆଙ୍କ ଭଳିଆ ସଜେଇ ଦେଇଥିଲେ। ଆଉ ସେ ଭାଇନା ବହୁତ କୋପରେଟ୍ ବି ଆମକୁ କଲେ। ଆଉ ଫୁଲ ଫୁଲ ନେଇକି ଆମେ ତାପରେ ଚାଲିଲୁ। ଦୀପ ସବୁ ସେ ଭାଇନା ଜଣେ ଗୋଟେ ଲୋକକୁ ଠିକ୍ କରିଦେଲେ, ସିଏ ଆମକୁ ନେଇକି ଚାଲିଲେ ମନ୍ଦିରକୁ। ଏଇଠି ଗୋଟେ ଛୋଟ କ୍ଲିପ୍ଟେ ମୁଁ ରଖିଛି, କାହିଁକିନା ଭିତରେ ଆପଣ ଜାଣିଛନ୍ତି କ୍ୟାମେରା ଆଲାଉ ନାହିଁ। ଏଠି ଦେଖନ୍ତୁ, ଆଦିବାସୀ ଝିଅମାନେ କେମିତି ବଢ଼ିଆ ସେ ଗୀତ ଗାଇକି ଡ୍ୟାନ୍ସ କରୁଥିଲେ, ବହୁତ ଭଲ ଲାଗୁଥିଲା। ତାପରେ ଏଠି ଦେଖନ୍ତୁ, ଗୋଟେ ଛୋଟ କ୍ଲିପ୍ଟେ ମାଆଙ୍କ ପାଖରେ। ତାପରେ ଆଜ୍ଞା 10ଟା ବେଳେ ଏତେ ଭାଗ୍ୟ ଭଲ, 10ଟା ବେଳେ ଅନ୍ନ ଭୋଗ ଲାଗୁଥିଲା ମାଆଙ୍କ ପାଖରେ। ତ ସେଇଟା ଆମେ ପାଇଗଲୁ, ଯେଉଁଟାକି ଅରୁଆ ଅନ୍ନ, ଡାଲମା ଆଉ ଗୋଟେ ଘାଣ୍ଟ ଥିଲା, କ୍ଷୀରି ଥିଲା। ବହୁତ ଶାନ୍ତି ଲାଗିଲା ଆଜ୍ଞା, ଆତ୍ମା ତୃପ୍ତି। ତାପରେ ଆମେ ଗୋଟେ ଦୋକାନରେ କିଛି ସାମାନ କିଣି ଦେଇଥିଲି। ତାପରେ ଆମେ ଫେରି ଆସିଥିଲୁ। ଆଉ ପ୍ରସାଦ ଖାଇସାରିଲା ପରେ ପେଟ ପୁରା ଫୁଲ୍ ହେଇଯାଇଥିଲା, ଆଉ କିଛି ଖାଇବାକୁ ବାହାରୁ ଇଚ୍ଛା ହେଇନଥିଲା। ଆଉ ତାପରେ ବାଟରେ ଆସିଲା ବେଳକୁ ଟିକେ ଖାଲି ହାଲକା ଲସି ପିଇବି ବୋଲି ଭାବିଲି, କାହିଁକିନା ଓଡ଼ିଶାରେ ପ୍ରଥମ ଲସି ଏତେ ଭଲ ଲାଗିଲା ବୋଲି ଚଳିବ। ତାପରେ ଏଇଠି ଦେଖନ୍ତୁ ଆଜ୍ଞା, ପଳାଶ ଗଛ, ଏଇଟା ପଳାଶ ଫୁଲ। ବାଟ ସାରା ଆଜ୍ଞା ଏଇ ଗଛ, କାହିଁକି ନା ଏଇ ହୋଲି ଟାଇମ୍ରେ ଏସବୁ ବହୁତ ହୁଏ। ଆମ ବୋଉ ସେ ନଡ଼ିଆକୁ ସବୁ ଖୋଲା ଖୋଲା କରି ରଖିଦେଉଥିଲେ। ପିଲାମାନେ ଜଗିକି ଥିଲେ କଷି ନଡ଼ିଆ ଖାଇବେ ବୋଲି, ବହୁତ ଟେଷ୍ଟ ସେଟା ଜାଣିଛନ୍ତି ସମସ୍ତେ। ଦୁଇ ଜଣ ଯାକ ଜଗିକି ଛିଡ଼ା ହେଇଯାଇଛନ୍ତି। ଆଉ ତାପରେ ବାଇଆ ଆଉ ପାପୁ ଦୁଇ ଜଣ ଯାକ ମିଶିକି ତାଙ୍କର ଖେଳ ଚାଲିଥିଲା, ପୁରା ଜୋରଦାର ଖେଳ ସେମାନଙ୍କର। ଆଉ ଖେଳ ଚାଲିଥିଲା, ଇଏ ତାକୁ ବାଡ଼ଉଛି, ସେ ତାକୁ ବାଡ଼ଉଛି, ପୁଣି ଦୁଇ ଜଣ, ଇଏ ତାକୁ ଗେଲ କରୁଛି, ସେ ତାକୁ ଗେଲ କରୁଛି, ଚାଲିದೆ ଆଜ୍ଞା। ତାପରେ ଆଜ୍ଞା ଦେଖନ୍ତୁ, ମୁଁ ଏଠି ସଢ଼େଇର ଖେଳ ପାପୁ ଖେଳୁଥିଲା। ମୁଁ ତାକୁ ଦେଖି ଭାବୁଥିଲି, ଆମେ ଛୋଟବେଳେ ଆମକୁ ଖେଳନା କିଛି ମିଳେନି, ସଢ଼େଇ ଖେଳ ହିଁ ଆମ ଖେଳ ଥିଲା। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ଦେଇ ସାରିଲା ପରେ ଦେଖନ୍ତୁ, ପାପୁ ପୁଅ ସବୁ ସୁଜି ଖାଇଦେଲେ। ତାପରେ ଦେଖନ୍ତୁ, ଡାଲମା ଗୋଟେ ପଣସ କଠାର ଡାଲମା ଆଜ୍ଞା। ପର ଏସବୁ ପରିବା କାଟିକି ସିଝା ହେଲା ଗୋଟେ ପଟ ସାଇଡ଼୍, ପଣସ କଠା ଗୋଟେ ପଟ ସାଇଡ଼୍, ହଳଦୀ ଲୁଣ ପଡ଼ିକି ସିଝା ହେଇକି ତା ଦେହରେ ପଡ଼ିକି ଆଉ ଥରେ ଗୋଟେ ସିଟି ମରା ହେଲା। ତାପରେ ଏଠି ଅପା ଚଟକି ଦେଉଛନ୍ତି ଅଟା। ଅଟା ଚଟକିଲା ପରେ ଦେଖନ୍ତୁ ଆପଣଙ୍କୁ କେମିତି ଡାଲମା ହେଇସାରିଲା। ପୁରା ସିମ୍ପଲ୍ ଆଜ୍ଞା, ହେଲ୍ଦି ତରିକାରେ ପୁରା ବଘରା ହେଉଛି। ସୋରିଷ ତେଲ, ତାପରେ ପଞ୍ଚୁ ଫୁଟଣ, ଶୁଖା ଲଙ୍କା, ତାପରେ ତାକୁ ଭାଜି ସାରିଲା ପରେ ଟମାଟୋ ଟିକେ ପକେଇକି ଫ୍ରାଏ କରିସାରିଲା ପରେ ତାକୁ ସେ ଯେଉଁ ସିଝା ପରିବାକୁ ସବୁ ତା ଦେହରେ ଢାଳି ଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବେ, ରେଡ଼ି ହେଇଗଲା। Thank you, please subscribe.